ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆମର ଜୀବନଶୈଳୀ ଯେତେ ଉନ୍ନତ ହେଲେ ମଧ୍ୟ ଗୁଣିଗାରେଡ଼ି କଳାଜାଦୁର ପ୍ରଥା ପ୍ରାଚୀନ କାଳରୁ ଚାଲିଛି। କାହାକୁ ନିଜର ବସ୍ରେ କରିବା ମଧ୍ୟ ଏହାଦ୍ୱାରା ସମ୍ଭବ। ଆସନ୍ତୁ ଆଜି ଆମେ ଏହି ବିଷୟରେ ଶିଖିବା। ଆପଣଙ୍କ ସ୍ତ୍ରୀ ବା ସ୍ୱାମୀ ଆପଣଙ୍କ ବସ୍ରେ ରହୁନାହାନ୍ତି, ଆପଣଙ୍କ ପ୍ରେମ ଆପଣଙ୍କୁ ମିଳୁନି କି ସେଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ କି ନିରାଶ ହୁଅନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ଉପାୟ। ଆଜି ଆମେ ଆପଣଙ୍କୁ କିଛି ସହଜ ଉପାୟ ଶିଖାଇବୁ, ଯାହାକୁ ଆପଣ ଉପଯୋଗ କରି ଆପଣଙ୍କ ହଜିଯାଇଥିବା ପ୍ରେମକୁ ଫେରାଇ ଆଣିପାରିବେ, କିମ୍ବା ନିଜର ସ୍ୱାମୀ କି ସ୍ତ୍ରୀକୁ ନିଜ ହାତ ମୁଠାରେ ରଖିପାରିବେ। ପ୍ରଥମ ଉପାୟ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରେମୀ କି ସ୍ୱାମୀଙ୍କ ପ୍ରେମ କମ୍ ହୋଇଯାଇଛି, ତେବେ କୌଣସି ବି ଶୁକ୍ରବାରରେ ତିନୋଟି ଅଳେଇଚ ନିଜ ଦେହରେ ଛୁଆଁଇବା ପରେ ତାକୁ ନିଜ ଶାଢ଼ୀର ପଣନ୍ତରେ ବାନ୍ଧିକି ରଖିବ ଏବଂ ପରଦିନ ସକାଳେ ଅର୍ଥାତ୍ ଶନିବାର ଦିନ ଖାଇବାରେ ମିଶାଇକି ତାଙ୍କୁ ଖାଇବାକୁ ଦେଇଦିଅ। କିନ୍ତୁ ମନର କଥା, ଏହି କଥା କାହାକୁ କହିବା ଉଚିତ ନୁହେଁ। ଭଗବାନଙ୍କ ଠାରେ ସାରାଦିନ ପ୍ରାର୍ଥନା କରିବ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଆନ୍ତୁ। ଏହିପରି ତିନୋଟି ଶୁକ୍ରବାର ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ଦ୍ୱିତୀୟ ଉପାୟ, ଯଦି ସ୍ୱାମୀ କୌଣସି ଅନ୍ୟ ସ୍ତ୍ରୀ ପ୍ରେମରେ ଫସିଯାଇଛନ୍ତି ଏବଂ ଏହି କାରଣରୁ ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ହେଉଛି, ତେବେ ସ୍ୱାମୀର କୌଣସି ବି ଅନ୍ତବସ୍ତ୍ରକୁ ଲୁଚାଇକି ସେଥିରେ ନିଆଁ ଲଗାଇ ଦିଅ। ଏହାପରେ ପାଉଁଶକୁ ରାସ୍ତାରେ ଫୋପାଡ଼ି ତାକୁ ପାଦରେ ମନ୍ଥି ଲିଭାଇ ଦିଅନ୍ତୁ। ତୃତୀୟ ଉପାୟ, କୌଣସି ଅମାବାସ୍ୟା ଦିନ ଦୁଇଟି ଶୁଖିଲା ଅସ୍ତପତ୍ର ତଳିକି ଆଣିବେ। ମନେ ରହେ, ଏହା ତଳୁ ଗୋଟାଇକି ଯେମିତି ନ ଆଣନ୍ତି। ଆପଣ ଯାହାକୁ ଭଲ ପାଉଛନ୍ତି ତାହାର ନାମ ଦୁଇଟି ପତ୍ରରେ ଲେଖନ୍ତୁ। ଗୋଟିଏ ପତ୍ରରେ କାଜଲରେ ଲେଖନ୍ତୁ ଓ ସେହି ଅସ୍ତ ଗଛ ପାଖରେ ଓଲଟାଇ ରଖିଦିଅନ୍ତୁ ଏବଂ ତାହା ଉପରେ ପତ୍ରଟିଏ ରଖିଦିଅନ୍ତୁ। ସେହିପରି ଦ୍ୱିତୀୟ ପତ୍ରରେ ନାଲି ସିନ୍ଦୁରରେ ଲେଖନ୍ତୁ ଓ ତାକୁ ଆଣି ନିଜ ଘର ଛାତ ଉପରେ ଓଲଟାଇ ରଖନ୍ତୁ ଏବଂ ତା ଉପରେ ପତ୍ରଟିଏ ରଖନ୍ତୁ। ଏମିତି ଆପଣଙ୍କୁ ଆସନ୍ତା ପୂର୍ଣ୍ଣିମା ଯାଏଁ ଅର୍ଥାତ୍ 16 ଦିନ ଯାଏଁ କରିବାକୁ ପଡ଼ିବ। ଏହା ସହ ପ୍ରତିଦିନ ଅସ୍ତଗଛକୁ ପ୍ରାର୍ଥନା କରିବେ, ଆପଣଙ୍କ ସାଥୀ ଆପଣଙ୍କ ପାଖକୁ ଫେରିଆସୁ ଓ ଗଛ ମୂଳରେ ପଣି ମଧ୍ୟ ଚଢ଼ାଇବେ। ଯେବେ ଆପଣ ଆପଣଙ୍କ ସାଥୀକୁ ପାଇଯିବେ, ସମସ୍ତ ପତ୍ରକୁ ଏକାଠି କରି ଗାତରେ ପତିଦେବେ। ଚତୁର୍ଥ ଉପାୟ, ଯଦି ଆପଣଙ୍କ ସମ୍ବନ୍ଧ ଏବେ ଭାଙ୍ଗିବାର ଅଛି ଓ ଆପଣ ତାକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ଦିନ ନାଲି ସୂତାର 7 ଥର ଗଣ୍ଠି ମାରନ୍ତୁ ଓ ଓଂ ନମଃ ଶିବାୟ 5 ଥର ଜପ କରନ୍ତୁ। ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଏହିପରି ପଢ଼ନ୍ତୁ ଏବଂ ସେହିଦିନ ଏହି ସୂତାକୁ ନିଜ ହାତରେ ବାନ୍ଧନ୍ତୁ। ଏହାପରେ ଦେଖନ୍ତୁ ଏହାର କମାଲ। ପଞ୍ଚମ ଉପାୟ, ଯଦି ସ୍ୱାମୀ ସ୍ତ୍ରୀ ସେମାନଙ୍କ ପ୍ରତିଦିନ ଭୋଜନରୁ ରୁଟି ବଞ୍ଚାଇକି ନିଜ ହାତରେ ଚଢ଼େଇବାକୁ ଖାଇବାକୁ ଦେଲେ ଦୁହିଁଙ୍କ ମଧ୍ୟରେ ପ୍ରେମ ବଢ଼େ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱାମୀ ଓ ପ୍ରେମୀ ରହିବେ ଆପଣଙ୍କ ଅଧୀନରେ। ଏହିସବୁ ଉପାୟ ଆପଣାନ୍ତୁ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ ଫ୍ରେଣ୍ଡସ୍।